ଖବର ଆଣିଲା ଉତ୍ତମ କରିଣ ଘର ଦୁଆର ଲିପିଲା ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା ଷୋଳ କୋଠି କରି ଦିବ୍ୟ ପଦ୍ମେକ କାଟିଲା ଦଶ ମୁଖା ଦୀପାବଳି ମଣ୍ଡଳେ ଥାପିଲା ଦଶ ବର୍ଣ୍ଣ ଫଳ ଆଣି ମଣ୍ଡଳେ ବାଢ଼ିଲା ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟ ରାଣୀ ସହି ନ ପାରିଲେ ଚଣ୍ଡାଳୁଣୀର ଦୟିଣୀ ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା ଉଭା ଚଣ୍ଡାଳୁଣୀ ଘର ଗୋଟିଏ ପାଇଲା ଶୋଭା ଲକ୍ଷ୍ମୀ ନିଜେ କରିଛନ୍ତି କି ଉପମା ଦେବା ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର ପ୍ରସନ୍ନ ହୋଇଲି ଦୁଃଖ ନାସିବି ତ କୁବେର ସମାନ ମାତ ଧନ ଦେବୁ ତୁହି କୋଳକୁ ନନ୍ଦନ ଯେ ହସ୍ତକୁ